ବିଶ୍ୱ ଡାକ୍ତର ଦିବସରେ ନକଲି ବଙ୍ଗାଳୀ ଡାକ୍ତର ବେନ୍ଦେର ଗାଁରୁ ଗିରଫ ହୋଇଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ଲାଠୋର ଥାନା ପୋଲିସ ପକ୍ଷରୁ ଖପ୍ରାକୁଲ ବ୍ଲକ ଅନ୍ତର୍ଗତ ବେନ୍ଦେର ଗ୍ରାମରେ ଚଢ଼ଉ କରାଯାଇ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତର ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟ ଗୋବର୍ଦ୍ଧନଙ୍ଗା ଅଞ୍ଚଳର ପ୍ରଦୀପ ମଜୁମଦାରଙ୍କ ପୁଅ ଶୁଭଜିତ ମଜୁମଦାର। ତାଙ୍କୁ ଗିରଫ କରାଯିବା ସହ ତାଙ୍କ କ୍ଲିନିକରୁ ବିପୁଳ ପରିମାଣର ଔଷଧ ଜବତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ଗିରଫ ଶୁଭଜିତ 16 ବର୍ଷ ପୂର୍ବେ ଖପ୍ରାଖୋଲ ବ୍ଲକ ବେନ୍ଦେର ଗ୍ରାମକୁ ଆସି ଏକ କ୍ଲିନିକ ଖୋଲିବା ସହ ନିଜକୁ ଡାକ୍ତରର ପରିଚୟ ଦେଇ ବିଭିନ୍ନ ରୋଗର ଚିକିତ୍ସା କରି ଆସୁଥିଲେ। ଚିକିତ୍ସା ପାଇଁ ତାଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ଲାଇସେନ୍ସ ମଧ୍ୟ ନଥିବା ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଡି ଖିଲାରୀଙ୍କ ନିର୍ଦ୍ଦେଶ ଅନୁସାରେ ଲାଠୋର ଥାନା ଅଧିକାରୀ ଝସ୍କେତନ ଭୋଇ ଗୋଟିଏ ଟିମ୍ ଗଠନ କରି ପାଟନାଗଡ଼ ଅତିରିକ୍ତ ତହସିଲଦାର ଧୀରଜ କୁମାର ପାତ୍ରଙ୍କ ଉପସ୍ଥିତିରେ ବେଆଇନ ଭାବେ ଚାଲିଥିବା କ୍ଲିନିକ ଉପରେ ଚଢ଼ାଉ କରି ସମ୍ପୃକ୍ତ ନକଲି ଡାକ୍ତରଙ୍କୁ ଗିରଫ କରିଛନ୍ତି। କ୍ଲିନିକ ଭିତରୁ ପୋଲିସ ବିପୁଳ ପରିମାଣରେ ବିଭିନ୍ନ ରୋଗର ଔଷଧ ଜବତ କରିବା ସହ ସମ୍ପୃକ୍ତ ନକଲି ଡାକ୍ତରଙ୍କ କ୍ଲିନିକକୁ ସିଲ୍ କରିଦେଇଥିବା ଜଣାପଡ଼ିଛି। ଏନେଇ ଲାଠୋର ଥାନା କେସ୍ ନମ୍ବର 80/2023 ଏକ ମକଦ୍ଦମା ରୁଜୁ କରାଯାଇ 419/420 ଦଫାରେ ନକଲି ଡାକ୍ତରଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ। ହ୍ୟାଲୋ ଏଭ୍ରିୱାନ୍, ଆଇ ଏମ୍ ରାବି ହାସନ, ନେକ୍ସଟ ଷ୍ଟୁଡେଣ୍ଟ ଅଫ୍ ସିଏନ୍ସି ବଲାଙ୍ଗୀର, କରେଣ୍ଟଲି ପର୍ସୁଇଙ୍ଗ ସିଏ। ଆଇ ଏମ୍ ହିୟର୍ ଟୁ ଶେୟର ୱିଥ୍ ୟୁ ମାଇ ଏକ୍ସପିରିଏନ୍ସ ୱିଥ୍ ସିଏନ୍ସି। ଅଲ୍ ଦୋ ହାଫ୍ ଅଫ୍ ମାଇ ଏକାଡେମିକ୍ ସେସନ୍ ମେଣ୍ଟ ଇନ୍ ଅନ୍ଲାଇନ୍ ମୋଡ୍, ଆଇ ୱିଲ୍ ଅଲୱେଜ୍ ବି ଗ୍ରେଟଫୁଲ୍ ଟୁ ମାଇ ଟିଚର୍ସ ଫର୍ ଦ ରିଗରସ୍ ସପୋର୍ଟ ଆଣ୍ଡ ଗାଇଡେନ୍ସ ୱିଚ୍ ହେଲ୍ପ ଇନ୍ ସିକ୍ୟୁରିଙ୍ଗ ଅ ଗୁଡ୍ ରାଙ୍କ ଇନ୍ ଦ ୟୁନିଭର୍ସିଟି ଏକ୍ସାମ୍ସ। ଦେର୍ ମେନି ଅପରଚୁନିଟିଜ୍ ୱିଥ୍ ସିଏନ୍ସି ପ୍ରୋଭାଇଡ୍ସ ଲାଇକ୍ ଡିବେଟ୍ସ, ସେମିନାର୍ସ, ବିଜନେସ୍ କ୍ୱିଜ୍, ଫୁଡ୍ ଫେଷ୍ଟ ଆଣ୍ଡ ସ୍ପୋର୍ଟ୍ସ ୱିଚ୍ ହେଲ୍ପ ଇନ୍ ବିଲ୍ଡିଂ ୱାନ୍ସ କନ୍ଫିଡେନ୍ସ ଆଣ୍ଡ ଇନକ୍ରିଜିଙ୍ଗ ନଲେଜ୍। ଇଟ୍ ଅଲ୍ସୋ ହେଲ୍ପସ୍ ଇନ୍ ଲର୍ଣ୍ଣିଂ ଟିମ୍ ୱାର୍କ ଆଣ୍ଡ ବଣ୍ଡିଂ ୱେଲ୍ ୱିଥ୍ ଦେୟର ବ୍ୟାଚ୍ ମେଟ୍ସ ଆଣ୍ଡ କ୍ରିଏଟ୍ ମେମୋରି ଫର୍ ଅ ଲାଇଫ୍ ଟାଇମ୍। ସୋ ଓଭରଅଲ୍ ସିଏନ୍ସି ପ୍ରୋଭାଇଡ୍ସ ଅ ପ୍ଲାଟଫର୍ମ ୱେର୍ ୱାନ୍ କ୍ୟାନ୍ ଏକ୍ସେଲ୍ ଇନ୍ ମେନି ୱେଜ୍ ଅଲଙ୍ଗ ୱିଥ୍ ଏକାଡେମିକ୍ସ। ସୋ ଥ୍ୟାଙ୍କ ୟୁ ଫର୍ ଲିସନିଙ୍ଗ।